জয় জগন্নাথ। শুভ সকাল, আজ হচ্ছে 19 নভেম্বর মঙ্গলবার। তা আজ সকালের কোন টপ নিউজ রয়েছে চলন্তু দেখি নবা। তা পূর্ব সমস্ত চ্যানেল কু সবসক্রাইব করে পাখে থাকা অল বেল আইকন কু দবাই দিওন্তু, কারণ যাবি লাটেস্ট ইনফরমেশন রয়েছে আপন মানে সর্বপ্রথমে দেখি পারিবে। তো ভিডিও কু নিহাতি শেষ পর্যন্ত দেখিবে, কারণ সম্পূর্ণ ইনফরমেশন আপন মানে গোটিয়ে ভিডিও মাধ্যমে পাইপারিবে। প্রথম অপডেট রয়েছে মন্ডিরে অব্যবস্থা কু নেই চাষী মানে অসন্তুষ্ট। 2000 টাকার চাষী মানে বিক্রি করছেন ধান। 20 তারিখর ধান কিনা সরকার প্রস্তুত থাকা কই আসুচার, কিন্তু গ্রাউন্ড মন্ডিরে অব্যবস্থা নেই চাষী মানে মুহ মোড়লে। গ্রেন আনালাইজর মেসিন জরিয়ার কটনি ছটনি হওয়া নেই চাষী মনরে আশঙ্কা সৃষ্টি হয়েছে। ধান বিকিবা ঠিক সময় টোকন নমিবার কম দামে দলাল কু ধান বিকুচার বরগড়র চাষী বলে দেখা মিছে। পরবর্তী অপডেট রয়েছে 18টি পঞ্চায়েতের কুনি কুনি পিলাঙ্কর ভবিষ্যৎ সহিত খেল। ভড়াঘরে চালছে অঙ্গনবাড়ি কেন্দ্র বলে দেখা মিছে, যাকি মালকানগিরি অঞ্চলের এপরি দৃশ্য দেখা মিছে। পরবর্তী অপডেট রয়েছে কন্ধমাঁড়ের আম্ব ঠাকুয়া খাই অসুস্থ ঘটনার বড়া মৃত্যু সংখ্যা। গতকাল এ ঘটনার আউ জনকর মৃত্যু হয়েছে। কটকরে চিকিৎসাধীন অবস্থায় আউ জনে অসুস্থ আখি বুঝিবা সূচনা রয়েছে। পরবর্তী অপডেট রয়েছে অনিল অগ্রওয়াল ফাউন্ডেসন এবং ওড়িশা সরকারের সহভাগিতার ঝারসুগুড়ার 500 অঙ্গনবাড়ি কেন্দ্রক নন্দঘরের পরিণত করা সূচনা রয়েছে। পরবর্তী অপডেট রয়েছে রেড়াকোল বনাঞ্চলের 3 নিহাতি মৃত্যু ঘটনার হব উচ্চস্তরীয় তদন্ত। এনে গঠন হব এক স্বতন্ত্র তদন্ত কমিটি। হাতী মৃত্যু কু নেই সারা রাজ্যের চাঞ্চল্য খেলি যাইথিবা তথ্য রয়েছে। পরবর্তী অপডেট রয়েছে ভিজিলান্স জালরে লাঞ্চুয়া ডাক্তার। 6000 টাকা লাঞ্চ নেওয়া বেড়ে মাড়ি বসিলে ভিজিলান্স অধিকারী। কলাহান্ডি জেলা মুখ্য চিকিৎসালয়ে কার্যরত স্ত্রী ও প্রসূতি বিভাগ ডাক্তার অশোক দাসঙ্কু ধরিছি ভিজিলান্স। সে জনে গর্ভবতীঙ্ক ঠারু 6000 টাকা লাঞ্চ নেউথুলে। পরবর্তী অপডেট রয়েছে ভুবনেশ্বর খণ্ডগিরি বৈকুণ্ঠধাম আশ্রম বাহারে বিরোধ প্রদর্শন। আশ্রম বাহারে বিরোধ প্রদর্শন সহিত মাটি বোলি মহিলা সমাজসেবীঙ্কর প্রতিবাদ। বৈকুণ্ঠধাম আশ্রমর মুখ্য ফাটকরে কাদুয় বোলিলে মহিলা সমাজসেবী। নিখিল ওড়িশা স্বেচ্ছাসেবী মহিলা সংঘর মহিলা মানে প্রতিনিধিঙ্ক তরফর জোরদার প্রদর্শন করা যাইছি। বাবা কৈলাশনাথ ধর্মীয় ভাবনাকু কুঠারঘাত দেউথবা অভিযোগ হেউচি। পরবর্তী অপডেট রয়েছে কলাকারঙ্কু একই সম্মান সুরক্ষা যোগাই দেবা বদলরে ওলটা অসম্মান করুচি পুলিশ। এভাবে অভিযোগ আনিছন্তি লোকপ্রিয় ওড়িয়া কণ্ঠশিল্পী অসীমা পণ্ডা। প্রথমে কটক বালিযাত্রার সাংস্কৃতিক কার্যক্রম পরিবেশন বেড়ে জোর জবরদস্ত মঞ্চ উপর ওহ্লাই দেলা পুলিশ। আউ এর দিনক পরে অনুগুলের বি অসীমাঙ্কু সুরক্ষা দেবার বিফল হয়েছে। এনে সোশিয়াল মিডিয়ার ভিডিও শেয়ার করে পুলিশ বিরুদ্ধে অসীমা আনিছন্তি সাংঘাতিক অভিযোগ। অনুগুলের এক কার্যক্রম সারি ফেরা বেড়ে প্রবল ভিড়ে ফসি যাইলে কণ্ঠশিল্পী। বঁরপাল থানায় পৌঁছি অভিযোগ বি কলে, হলে তাঁক অভিযোগ শুণবা পরিবর্তে পুলিশ কর্মচারী ভোজি করুবা কইচন্তি অসীমা। পরবর্তী অপডেট রয়েছে রত্নভণ্ডার প্রসঙ্গ। আইনমন্ত্রীঙ্কর সূচনা জানুয়ারী সুদ্ধা সরিব গণতি মনতি কার্য বলে সূচনা রয়েছে। পরবর্তী অপডেট রয়েছে ওড়িশা মুন্ডরু হটুনি প্রশ্নপত্র লিক্র কলঙ্ক। এথর ট্রাফিক কনেষ্টবল পরীক্ষা প্রশ্ন লিক হয়ে অভিযোগ হয়েছে। অভিযোগ আনিছন্তি জনে পরীক্ষার্থী ঋষিকেশ দাস। হললে প্রশ্নপত্র দেবা পূর্বরু সিল খোলা থিবা অভিযোগ করিবা পরে ওএসএসসির স্বচ্ছতা নেই প্রশ্ন উঠিছে। পরবর্তী অপডেট রয়েছে ক্ষমা মাগিলে অলিউড অভিনেতা মনোজ মিশ্র। ব্যাসকবিঙ্ক উপরে দেইথিলে বিবাদীয় মন্তব্য। পরবর্তী অপডেট রয়েছে বড়িলা ম্যাট্রিক ফর্ম পূরণ অবধি আসন্তা 25 তারিখ যায় বৃদ্ধি করা যাইছি। এনে মাধ্যমিক শিক্ষা পরিষদ পক্ষরু ঘোষণা করা যাইছি। বার্ষিক এইচএসসি সহিত এসওএসসি ফর্ম পূরণ অবধি বড়িলা। প্রকাশ থাউ কি আজ ফর্ম পূরণর শেষ তারিখ রইতিবা বেলে এক আউরি সপ্তাহে পর্যন্ত বৃদ্ধি করা যাইছি। পরবর্তী অপডেট রয়েছে টিজিটি নিযুক্তি 2024 নভেম্বর 17 অনুষ্ঠিত হইতিবা বিভিন্ন বিষয়ের পরীক্ষার এনসার কি জারি কলা এসএসবি বলে তথ্য রয়েছে। পরবর্তী অপডেট রয়েছে ওএসএসসি পক্ষরু চাকরি বিজ্ঞপ্তি। অবকারী এসআই ও ট্রাফিক এসআইঙ্কু নিযুক্তি দেবে রাজ্য সরকার। অনলাইন আপ্লিকেশন ফর্ম সবমিশন এবং অনলাইন আপ্লিকেশন ফর্ম সংশোধন প্রক্রিয়া নভেম্বর 25 আরম্ভ হইতিবা বেলে ডিসেম্বর 27 ও 30 তারিখের সমাপ্ত হব। পরবর্তী অপডেট রয়েছে নভেম্বর 22 রু 24 পর্যন্ত দিল্লি
ଅନୁଷ୍ଠିତ ହେବ ଓଡ଼ିଶା ପର୍ବ 2024। ଯୋଗଦେବେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ପରବର୍ତ୍ତୀ ଅପଡେଟ୍ ହେଉଛି ସ୍ପୋର୍ଟସ୍ ପର୍ସନ୍କୁ ନିଯୁକ୍ତି ଦେବ ରେଳ ବିଭାଗ। ଜାରି ହେଲା ନୋଟିଫିକେସନ୍, ଡିସେମ୍ବର 16 ସୁଦ୍ଧା ଆବେଦନ କରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି ଆସନ୍ତା ମାସରୁ ମଣ୍ଡିରେ ଧାନ କିଣା ଆରମ୍ଭ ହେବ। ବିଜେପି ସରକାର ଆସିବା ପରେ ମଣ୍ଡିରେ ନୂଆ ନିୟମ ଆଣିଛନ୍ତି। ଦୀର୍ଘ ଦିନରୁ ଚାଷୀ କଟନୀ ଛଟନୀକୁ ନେଇ ଅଭିଯୋଗ କରିଆସୁଥିଲେ, ତେଣୁ ଆଉ କଟନୀ ଛଟନୀ କରି ଚାଷୀଙ୍କୁ ଠକାଯିବ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଧାନ କିଣା ବେଳେ ମନ ଇଚ୍ଛା କଟନୀ ଛଟନୀ ହେବ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଇଏ କେମିତିକା ଆଶ୍ରମ। ଝିଅଙ୍କ ସହିତ ସମୟ ବିତାଉଥିଲେ ବାବା, ଟଙ୍କା ନେଇ ଲୋକଙ୍କୁ ଭଣ୍ଡୁଥିଲେ, ଯାହାକି ଦେଖିବା ପାଇଁ ମିଳିଛି। ସରକାରୀ ଜମି ଉପରେ ଛିଡ଼ା ହୋଇଛି କି ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ। ଭଗବାନଙ୍କ ନାଁରେ ଜାଗା ମାଡ଼ି ବସି ତଥାକଥିତ କୁନି କଳ୍କିଙ୍କ ପାଇଁ ପ୍ରତିଷ୍ଠା କରାଯାଇଥିଲା କି ବିରାଟ ସାମ୍ରାଜ୍ୟ, କାହା ଅନୁମତିରେ ନିର୍ମାଣ କରାଯାଇଛି ବୈକୁଣ୍ଠ ଧାମ ଆଶ୍ରମରେ? 3 ମହଲା କୋଠା ଚାଲିଛି, ଖୋଲତାଡ଼ ଫିତା ପକାଇ କରାଯାଉଛି ମାପଚୁପ। ପରବର୍ତ୍ତୀ ଅପଡେଟ୍ ହେଉଛି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡ୍ ଅଭିନେତ୍ରୀ ଏଲିନା ସାମନ୍ତରାୟ। ରିଲ୍ ନୁହେଁ ରିଏଲ୍ ଲାଇଫ୍ରେ ତାଙ୍କର ବାଜିଛି ସାହାନାଇ। 7 ଜନ୍ମର ସାଥୀ ପାଇଛନ୍ତି ଏଲିନା। ସିକ୍ରେଟ୍ ମ୍ୟାରେଜ୍ କରି ଫ୍ୟାନ୍ଙ୍କୁ ସରପ୍ରାଇଜ୍ ଦେଇଛନ୍ତି। ଭୁବନେଶ୍ୱର ବ୍ୟବସାୟୀ ଅନୁରାଗ ପଣ୍ଡାଙ୍କୁ ଜୀବନସାଥୀ କରିଛନ୍ତି ଏଲିନା। ଇଣ୍ଡୋନେସିଆରେ ବାଲିରେ ହିନ୍ଦୁ ରୀତିନୀତିରେ ପରିବାର ଲୋକଙ୍କ ଉପସ୍ଥିତିରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ଉପଜିଲ୍ଲାପାଳଙ୍କ ଘରେ ପଶିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ରହୁଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ସରକାରୀ ବାସଭବନ ସମେତ ଏକକାଳୀନ 10 ସ୍ଥାନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସମ୍ବଲପୁରବାସୀଙ୍କ ପାଇଁ ଭଲ ଖବର, ଏଣିକି ପାଇବେ ସହଜରେ ଉନ୍ନତ ଚିକିତ୍ସା। ଗତକାଲି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ନିଃଶୁଳ୍କ ସିଟି ସ୍କାନ୍ ସେବାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସମ୍ବଲପୁରରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ହିତାଧିକାରୀମାନଙ୍କୁ ସହାୟତା ବିତରଣ କରାଯାଇଛି। ବିକାଶ ପ୍ରକ୍ରିୟାରେ ଶ୍ରମିକମାନଙ୍କର ଅତୁଳନୀୟ ଅବଦାନକୁ ସ୍ୱୀକାର କରି ଆମ ସରକାର ସେମାନଙ୍କର ସୁରକ୍ଷା ଓ କଲ୍ୟାଣ ନିମନ୍ତେ ବହୁବିଧି ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କ ସହାୟତା ନେବା ପାଇଁ ନିଜର ନାମକୁ ନିର୍ମାଣ ଶ୍ରମିକ ତାଲିକାରେ ପଞ୍ଜୀକରଣ କରାଇବା ପାଇଁ ସମ୍ବଲପୁର ଜିଲ୍ଲାର ଶ୍ରମଜୀବୀମାନଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋମବାର ସମ୍ବଲପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ସହାୟତା ବିତରଣ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଥିବା ସୂଚନା ରହୁଛି। ଏହି କାର୍ଯ୍ୟକ୍ରମରେ ଶ୍ରମିକ ହିତାଧିକାରୀମାନଙ୍କୁ ଶିକ୍ଷାବୃତ୍ତି, ବିବାହ, ପ୍ରସୂତିକାଳୀନ ସ୍ୱାଭାବିକ ମୃତ୍ୟୁ, ଦୁର୍ଘଟଣାଜନିତ ମୃତ୍ୟୁ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ବାବଦକୁ 1,20,00,000 ଉର୍ଦ୍ଧ୍ୱ ଟଙ୍କା ବଣ୍ଟନ କରାଯାଇଛି। 200 ଜଣ ଯୋଗ୍ୟ ନିର୍ମାଣ ଶ୍ରମିକଙ୍କୁ ଏହି କାର୍ଡ଼ BOCI କାର୍ଡ଼ ମଧ୍ୟ ବିତରଣ କରାଯାଇଛି। ତ ଯାହାକି ସଭାରେ ଶ୍ରୀ ପ୍ରଧାନ କହିଛନ୍ତି ରାଜ୍ୟ ସରକାରଙ୍କ ଅନୁସାରେ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ଆଇନରେ ନିର୍ମାଣ ସମସ୍ତ ଅଣକୁଶଳୀ, କୁଶଳୀ, ଅର୍ଦ୍ଧକୁଶଳୀ, ଶାରୀରିକ ଶ୍ରମ କରୁଥିବା ଶ୍ରମିକ, ପର୍ଯ୍ୟବେକ୍ଷଣ କାର୍ଯ୍ୟ ନିଯୁକ୍ତି କର୍ମଚାରୀ ନିର୍ମାଣ ଶ୍ରମିକ ଅନ୍ତର୍ଭୁକ୍ତ ଅଟନ୍ତି। ରାଜ୍ୟରେ ପଞ୍ଜୀକୃତ ଏହି ନିର୍ମାଣ ଶ୍ରମିକଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷାବୃତ୍ତି ସହାୟତା 20,000-40,000 ଟଙ୍କା, ବିବାହ ସହାୟତା 50,000 ଟଙ୍କା, ପ୍ରସୂତିକାଳୀନ ସହାୟତା 10,000 ଟଙ୍କା, ସ୍ୱାଭାବିକ ମୃତ୍ୟୁକାଳୀନ ସହାୟତା 3,00,000 ଟଙ୍କା, ଦୁର୍ଘଟଣାଜନିତ ମୃତ୍ୟୁ ସହାୟତା 6,00,000 ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା 5,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ ସମ୍ବଲପୁରରେ ନିର୍ମାଣ ଶ୍ରମିକଙ୍କର ପଞ୍ଜୀକରଣ ସଂଖ୍ୟା ପ୍ରାୟ 62,000 ହୋଇଛି। ସମ୍ବଲପୁରରେ ନିର୍ମାଣ ଏବଂ ଶିଳ୍ପ ଭିତ୍ତିଭୂମିକୁ ଦେଖିଲେ ଏହି ସଂଖ୍ୟା ଆନୁମାନିକ 3,00,000 ହେବା ଦରକାର ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ସିଙ୍ଗାପୁରର ବରିଷ୍ଠ ମନ୍ତ୍ରୀଙ୍କୁ ଭେଟିଲେ ମୋହନ ମାଝି। ମୁଖ୍ୟମନ୍ତ୍ରୀ ମୋହନ ମାଝି ଓ ପ୍ରତିନିଧି ଟିମ୍ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ସିଙ୍ଗାପୁର ଗସ୍ତରେ ଅଛନ୍ତି। ଏହି ଅବସରରେ ସିଙ୍ଗାପୁରର ବରିଷ୍ଠ ମନ୍ତ୍ରୀ ସିମ୍ ଆନନ୍ଦଙ୍କ ସହିତ ସାକ୍ଷାତ ଆଲୋଚନା କରିଛନ୍ତି। ଓଡ଼ିଶା ସହିତ ବାଣିଜ୍ୟ କ୍ଷେତ୍ରକୁ ସୁଦୃଢ଼ କରିବା ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି ଚାଷୀଙ୍କୁ ସମବାୟ ମନ୍ତ୍ରୀଙ୍କର ଅପିଲ, କମ୍ ଦାମ୍ରେ ବିକନ୍ତୁ ନାହିଁ ଧାନ।
ଆସନ୍ତା 20 ତାରିଖରୁ ବରଗଡ଼ରେ ଏବଂ 22 ତାରିଖରୁ ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ହେବ। ଏନେଇ ବିଭିନ୍ନ ବିଭାଗ ପକ୍ଷରୁ ହୋଇଥିବା ପ୍ରସ୍ତୁତି, ଧାନ କିଣା ପ୍ରକ୍ରିୟା ଯେପରି ସୁରୁଖୁରୁରେ ହେବ ସେ ନେଇ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକବର୍ଦ୍ଧନ ସିଂହ ଦେଓ ଏବଂ ସଚିବ ସ୍ତରୀୟ ସମୀକ୍ଷା କରିଛନ୍ତି। ତେବେ ଧାନ ବିକ୍ରି ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ CCTV ଜଗିବ ଧାନ ଅନୁପ୍ରବେଶ, ଏନେଇ ସମବାୟ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି ଦିଲ୍ଲୀରେ ଭୟଙ୍କର ପ୍ରଦୂଷଣ। ଗତକାଲିଠାରୁ GRAP 4 କଟକଣା ଲାଗୁ। ମୁକାବିଲା ପାଇଁ GRAP 4 କଟକଣା ଲାଗୁ ହୋଇଛି। କେବଳ 10ମ ଏବଂ 12ମ ଶ୍ରେଣୀ ପାଇଁ ବିଦ୍ୟାଳୟଗୁଡ଼ିକୁ ଅଫଲାଇନ୍ ମୋଡ଼ରେ ଖୋଲିବ, ଅନ୍ୟ ସମସ୍ତ ଶ୍ରେଣୀ ପାଇଁ ପାଠପଢ଼ା ଅନଲାଇନ୍ରେ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି PM ମତ୍ସ୍ୟ ସମ୍ପଦ ଯୋଜନା ମତ୍ସ୍ୟଚାଷୀଙ୍କୁ ଅଗ୍ରାଧିକାର ଦେବା ସହିତ ରୋଜଗାରର ନୂଆ ସୁଯୋଗ ଦେଇଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି December 1-5 ପର୍ଯ୍ୟନ୍ତ 35ତମ କୋଣାର୍କ ଉତ୍ସବ ଓ ଚନ୍ଦ୍ରଭାଗାରେ 14ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଅନୁଷ୍ଠିତ ହେବ। ଏନେଇ ସୋମବାର ଅପରାହ୍ନରେ ଯାତ୍ରୀନିବାସ ସମ୍ମିଳନୀ କକ୍ଷରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଆସନ୍ତା 22-24 ପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହେବ 3-ଦିନିଆ ଓଡ଼ିଶା ପର୍ବ 2024। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାକୁ ଉଦ୍ଘାଟନ କରିବାକୁ ଥିବାବେଳେ ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ପରବର୍ତ୍ତୀ ଅପଡେଟ୍ ରହୁଛି ପୁଣି ଖାତାକୁ ଆସିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କର ଖାତାକୁ ଆସିବ ସିଧାସଳଖ 5,000 ଟଙ୍କା। ଏଥର ଆଉ 20 ଲକ୍ଷ ମହିଳାଙ୍କୁ ମିଳିବା ପାଇଁ ଯାଉଛି ସୁଭଦ୍ରା ଟଙ୍କା। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ଟଙ୍କା ଆସିବ। ତ ଯାହାକି 26 ନଭେମ୍ବରରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ତ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟାଯିବ। ତୃତୀୟ ପର୍ଯ୍ୟାୟ ଟଙ୍କା ଯଦି 24 ତାରିଖରେ ବଣ୍ଟନ କରାଯିବ ତେବେ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇ ବି ସୂଚନା ଦେଇସାରିଛନ୍ତି ପ୍ରଭାତୀ ପରିଡ଼ା। ତ ଯାହାକି December 1 କିମ୍ବା ଦ୍ୱିତୀୟ ସପ୍ତାହର ଶେଷ ଆଡ଼କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତ ଯେଉଁମାନଙ୍କର କିଛି ବି ଭୁଲଭାଲ ଅଛି ତା ପୂର୍ବରୁ କରେକ୍ସନ୍ କରିନିଅନ୍ତୁ, ଯାହାଫଳରେ 24 ତାରିଖରେ ଆପଣଙ୍କୁ ଟଙ୍କା ମିଳିଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି ରାଜ୍ୟରେ ଦିନକୁ ଦିନ ଶୀତ ବଢ଼ୁଛି। ଆଗାମୀ 3 ଦିନ ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର 1-2 ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି December ପାଇଁ ବ୍ୟାଙ୍କ ଛୁଟି ତାଲିକା ଜାରି କରାଯାଇଛି। RBI ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଛି। December ପାଖାପାଖି 10 ଦିନ ପାଖାପାଖି ବ୍ୟାଙ୍କ ବନ୍ଦ ରହିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପେନ୍ସନ୍ ଭୋଗୀଙ୍କ ପାଇଁ ନୂଆ ନିୟମ, ଏମିତି କରନ୍ତୁ ନଚେତ୍ ମିଳିବନି ଟଙ୍କା। ତ ଦେଖନ୍ତୁ, ପେନ୍ସନ୍ ପାଇବା ପାଇଁ ସରକାରୀ କର୍ମଚାରୀମାନଙ୍କୁ ଏବେ ଅନଲାଇନ୍ରେ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ଅନଲାଇନ୍ରେ EHRMS 2.0 ପୋର୍ଟାଲ ଜରିଆରେ ପେନ୍ସନ୍ ଫର୍ମ 6 ପୂରଣ କରିବେ ସରକାରୀ କର୍ମଚାରୀ। ଏହି ନିୟମ ଚଳିତ ମାସ ଗତ 6 ତାରିଖଠାରୁ ଲାଗୁ ହୋଇଛି। କେନ୍ଦ୍ର ସରକାରୀ କାର୍ଯ୍ୟାଳୟରୁ ଅବସର ନେଉଥିବା ସମସ୍ତ କର୍ମଚାରୀଙ୍କୁ ଏଣିକି ଅନଲାଇନ୍ ଫର୍ମ ପୂରଣ କରିବାକୁ ପଡ଼ିବ। ଏଣିକି କାଗଜ କଲମରେ ହୋଇଥିବା ଫର୍ମକୁ ଗ୍ରହଣ କରାଯିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି ସାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବା ପାଇଁ ଯାଉଛି। ସାହାରାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣମାନେ ନିଜର ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି PM କିଷାନ ଯୋଜନାକୁ ନେଇକି। PM କିଷାନ ଯୋଜନାର 19ତମ କିସ୍ତି 2,000 ଟଙ୍କା ଆପଣମାନଙ୍କୁ ଫେବୃଆରୀ ମାସର ଯେକୌଣସି ତାରିଖରେ ମିଳିପାରେ। ତା ପୂର୍ବରୁ EKYC ଅପଡେଟ୍ କରି ନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର, ଯାହାକି ଜାନୁଆରୀ ମାସରେ ରାସନ କାର୍ଡ଼ଧାରୀମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବ ବୋଲି ତଥ୍ୟ ରହୁଛି। ଆଉ ଯେଉଁମାନେ ଅଯୋଗ୍ୟ ଘୋଷିତ ହୋଇଛନ୍ତି ବା 16 ଲକ୍ଷ ପାଖାପାଖି ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି ସେମାନଙ୍କର ନାମ କଟିବ ବୋଲି ତଥ୍ୟ ରହୁଛି। ତା ସହିତ ଯେଉଁମାନେ ବର୍ତ୍ତମାନ ବା 9 ମାସ ଭିତରେ EKYC କରୁନାହାନ୍ତି ସେମାନଙ୍କର ଆଗାମୀ ଦିନରେ ମଧ୍ୟ ରାସନ କାର୍ଡ଼ରୁ ନାଁ କଟିଯିବ, ସେମାନଙ୍କୁ ରାସନ ମିଳିବନି। ଆଉ January 1 ରାସନ କାର୍ଡ଼ରେ ଚାଉଳ ସହିତ ଗହମ ମଧ୍ୟ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନାଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି
69,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଆପଣଙ୍କର 76,310 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ରାଜ୍ୟରେ ବୀମା ହାର ଜାତୀୟ ସ୍ତର ତୁଳନାରେ କମ୍ ଅଛି। ଆସନ୍ତା 2047 ମସିହା ସୁଦ୍ଧା ସମସ୍ତଙ୍କ ପାଇଁ ବୀମା ଲକ୍ଷ୍ୟ ହାସଲ କରିବାକୁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏନେଇ ପ୍ରାରମ୍ଭିକ ବିଚାର ବିମର୍ଶ ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଲେବର କାର୍ଡ଼କୁ ନେଇକି। ତ ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ଆପଣଙ୍କୁ ଏହି 5ଟି ସ୍କିମ୍ରେ ମିଳିପାରିବ ଟଙ୍କା। ସେଥିପାଇଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଉ ଯେଉଁମାନଙ୍କର ଲେବର କାର୍ଡ଼ ନାହିଁ, ସେମାନେ ନୂଆ ଲେବର କାର୍ଡ଼ ମଧ୍ୟ ଆପ୍ଲାଏ କରନ୍ତୁ, ଯାହାଫଳରେ 5ଟି ସ୍କିମ୍ରେ ପଇସା ପାଇପାରିବେ। ପ୍ରଥମ ସ୍କିମ୍ ରହୁଛି ପ୍ରସୂତିକାଳୀନ ସହାୟତା ଫର୍ମ, ସେଥିରେ 10,000 ଟଙ୍କା ପ୍ରତି ଛୁଆ ପିଛା ମିଳିବ। ଆଉ ଟୋଟାଲ 2ଟା ଛୁଆ ପାଇଁ ଆପଣମାନେ 10,000-20,000 ଉଠାଇ ପାରିବେ। ତାପରେ ରହୁଛି ବିବାହ ସହାୟତା ଫର୍ମ, ସେଥିପାଇଁ 50,000 ଟଙ୍କା ମିଳିବ। ଅନ୍ତ୍ୟେଷ୍ଟି କ୍ରିୟା ଫର୍ମ, ସେଥିପାଇଁ 5,000 ମିଳିବ। ମୃତ୍ୟୁକାଳୀନ ସହାୟତା ଫର୍ମ, ସେଥିପାଇଁ ଆପଣମାନଙ୍କୁ ମିଳିବ। ମୃତ୍ୟୁକାଳୀନ ସହାୟତା ଫର୍ମ ପକାଇ ମଧ୍ୟ କୌଣସି ଆମାଉଣ୍ଟ ଲେଖା ହେଇନି, କିନ୍ତୁ 3,00,000-6,00,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତାପରେ ହେଉଛି ଶିକ୍ଷା ସହାୟତା ଫର୍ମ, ଯଦି ଆପଣଙ୍କର ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କୁ 2,000 ନେଇକି 40,000 ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ମିଳିବ। ତ ଯଦି ଆପଣଙ୍କ ଲେବର କାର୍ଡ଼ ନାହିଁ, ନିହାତି ଭାବେ ଆବେଦନ କରନ୍ତୁ। ପରବର୍ତ୍ତୀ ଅପଡ଼େଟ୍ ରହୁଛି କିଡ଼ନୀ ରୋଗ କବଳରେ ଗାଁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସର୍ଗିଗୁଡ଼ା ଗାଁକୁ କବ୍ଜା କରିଛି କିଡ଼ନୀ ରୋଗ। ଅନେକ ଲୋକ କିଡ଼ନୀ ରୋଗରେ ପୀଡ଼ିତ, କିଏ ରୋଗ ସହିତ ଲଢ଼ି ଲଢ଼ି ଜୀବନ ହାରିଛନ୍ତି, ତ ଆଉ କିଏ ଚିକିତ୍ସା ପାଇଁ ସର୍ବସ୍ୱ ହରାଇ ସାରିଲେଣି। ସାରା ଗାଁର ଲୋକଙ୍କର କାହାଣୀ ଶୁଣିଲେ ଗ୍ରାଉଣ୍ଡ ଜିରୋ ସ୍ଥିତି ଅନୁଧ୍ୟାନ କଲେ ଆପଣମାନେ ବି ଥରି ଉଠିବେ। ଏଠି କ'ଣ ମୃତ୍ୟୁର ଫାସ ଜଗି ବସିଛି? କିଡ଼ନୀ ରୋଗ ଗୋଲାକୋଣ୍ଡାମୁଣ୍ଡା ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ଗାଁର ଘରେ ଘରେ କିଡ଼ନୀ ରୋଗୀ, ଅନେକଙ୍କର ଜୀବନ ଦୀପ ଲିଭିଗଲାଣି। କିଛି ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି। ଏବେ ଯଦି ଅନ୍ୟ ସମସ୍ତଙ୍କର ପରୀକ୍ଷା କରାଯିବ, ତେବେ ଅନେକ ଆକ୍ରାନ୍ତ ଚିହ୍ନଟ ହେବେ ବୋଲି କହିଛନ୍ତି ଗ୍ରାମବାସୀ। ଗାଁରେ ନଳକୂପରୁ ବାହାରୁଥିବା ଗୋଳିଆ ପାଣି ପିଇ ଲୋକମାନେ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଇତିହାସ ରଚିଲା ଭାରତୀୟ ବେସାମରିକ ବିମାନ ଚଳାଚଳ ସେବା। ଗୋଟିଏ ଦିନରେ ବିମାନ ଯାତ୍ରା କଲେ 5,00,000 ଅଧିକ ଯାତ୍ରୀ, ଏହି ବିରଳ ରେକର୍ଡ଼ ନେଇ ସୂଚନା ଦେଇଛି ବିମାନ ଚଳାଚଳ ବିଭାଗ। ନଭେମ୍ବର 17 ରବିବାର ଦିନ ପ୍ରାୟ 5,05,412 ଜଣ ଯାତ୍ରୀ ଭାରତରେ ବିମାନ ଯାତ୍ରା କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଅଧୀନରେ ଜଣେ ଛାତ୍ର କେତେଥର ଆବେଦନ କରିପାରିବେ, କ'ଣ ରହିଛି ଏଥିରେ ସମୟ ସୀମା, ତ ଚାଲନ୍ତୁ ଜାଣିନେବା ଡିଟେଲ୍ସ। ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ଅଧୀନରେ ସରକାରୀ ଛାତ୍ରଛାତ୍ରୀଙ୍କୁ ଏଜୁକେସନ୍ ଲୋନ୍ ଦିଅନ୍ତି, ଯେଉଁଥିରେ ସରକାର ମଧ୍ୟ ଏଜୁକେସନ୍ ଲୋନ୍ ଉପରେ ସୁଧ ରିହାତି ପ୍ରଦାନ କରୁଛନ୍ତି। ଏ ଯୋଜନା ସମ୍ବନ୍ଧରେ ଛାତ୍ରଛାତ୍ରୀଙ୍କ ମନରେ ଅନେକ ଥର ଏହି ପ୍ରଶ୍ନ ଉଠିଥାଏ ଯେ ଜଣେ ଛାତ୍ର ବା ଛାତ୍ରୀ କେତେଥର ଲୋନ୍ ପାଇଁ ଆବେଦନ କରିପାରିବେ, ଏଥିପାଇଁ କୌଣସି ସୀମା ଧାର୍ଯ୍ୟ କରାଯାଇଛି କି? ତେବେ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ତ ଦେଖନ୍ତୁ, ଏହି ଯୋଜନା ଅଧୀନରେ ଜଣେ ଛାତ୍ର କେବଳ ଥରେ ଆବେଦନ କରିପାରିବେ। ଯଦି ଜଣେ ଛାତ୍ର ଏହି ଯୋଜନା ଅନ୍ତର୍ଗତ ଋଣ ପାଇଁ ଥରେ ଆବେଦନ କରିଛନ୍ତି, ତେଣୁ ସେ ଦ୍ୱିତୀୟ ଥର ଆବେଦନ କରିପାରିବେ ନାହିଁ। ଆପଣମାନଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ଅଧୀନରେ ସରକାର ଏଜୁକେସନ୍ ଲୋନ୍ ପାଇଁ କୌଣସି ସର୍ବୋଚ୍ଚ ସୀମା ଧାର୍ଯ୍ୟ କରିନାହାନ୍ତି। ଯଦି ଜଣେ ଛାତ୍ର ପରିବାରର ବାର୍ଷିକ ଆୟ 8,00,000 କମ୍ ଥିବ, ତେବେ 10,00,000 ଟଙ୍କା ପର୍ଯ୍ୟନ୍ତ ତାଙ୍କ ଋଣ ଉପରେ 3% ସୁଧ କେନ୍ଦ୍ର ସରକାର ପ୍ରଦାନ କରିବେ। କିନ୍ତୁ ଯଦି ଋଣ 10,00,000 ଅଧିକ, ତେବେ ଛାତ୍ରଙ୍କୁ ପୁରା ସୁଧ ଦେବା ପାଇଁ ପଡ଼ିବ। ଯଦି ଜଣେ ଛାତ୍ର ପରିବାରର ବାର୍ଷିକ ଆୟ 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ତେଣୁ ଏ ପରିବାରର ଛାତ୍ରଙ୍କୁ 10,00,000 ଟଙ୍କା ପର୍ଯ୍ୟନ୍ତ ଏଜୁକେସନ୍ ଲୋନ୍ ପାଇଁ ସମ୍ପୂର୍ଣ୍ଣ ସୁଧ ଛାଡ଼ କରାଯିବ। ଏହି ଯୋଜନା ପାଇଁ ଆବେଦନଗୁଡ଼ିକ ଆରମ୍ଭ ହେଉଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଏମ୍ସ ଭୁବନେଶ୍ୱରରେ ଆଶ୍ଚର୍ଯ୍ୟଜନକ ସଫଳତା। 120 ମିନିଟ୍ ଧରି ଅଟକି ଯାଇଥିଲା ହୃଦୟ, ଅଚଳ ହୃତ୍ପିଣ୍ଡକୁ ସଚଳ କଲେ ଏମ୍ସ ଡାକ୍ତର, ଯାହାକି ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି ଏମ୍ସରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି କାମ ନକଲେ କଟକ ଛାଡ଼। ବାଲିଯାତ୍ରା ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଛାଡ଼ିଲେ କଟକର ବାରବାଟି ବିଧାୟିକା ବୋଲି ସୂଚନା ରହୁଛି। ଗତକାଲି ଯାତ୍ରା ଦେଖିବାକୁ ଯାଉଥିବା ବେଳେ କରେଣ୍ଟ ଲାଗି ଛାତ୍ରଙ୍କର ମୃତ୍ୟୁ ଓ ବାଲିଯାତ୍ରା ମଞ୍ଚରେ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ସୁର ଅଧାରୁ ବନ୍ଦ କରିବା ଘଟଣାକୁ ନେଇ ସେ ବର୍ଷିଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ପୁରୀରେ ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ଗଛକଟା ଓ ୟୁଟିଲିଟି ସିଫ୍ଟିଂ ନାଁରେ 15,37,000 ଖର୍ଚ୍ଚ, ଅନ୍ତରୀଣ ବିକାଶ ନାଁରେ ଏହି ଖର୍ଚ୍ଚକୁ ନେଇ
ଜଗନ୍ନାଥ ପ୍ରେମୀ ଜଳକା ହୋଇଛନ୍ତି। ଗ୍ରାଉଣ୍ଡ ଜିରୋରେ ଏହାର ଚିହ୍ନ ବର୍ଣ୍ଣ ନାହିଁ। ବିଭିନ୍ନ ବାବଦରେ ଖର୍ଚ୍ଚ ହୋଇଥିବା ବେଳେ କେବଳ ୟୁଟିଲିଟି ସିଫ୍ଟିଂ ଓ ଗଛ କଟା ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଜଳବାୟୁ ପରିବର୍ତ୍ତନ ଜନିତ ତାପମାତ୍ରା ବୃଦ୍ଧି ଓ ଅସ୍ୱାଭାବିକ ମୌସୁମୀ ଯୋଗୁଁ 2024ରେ ବାଂଲାଦେଶରେ 400ରୁ ଅଧିକ ଡେଙ୍ଗୁ ଜନିତ ମୃତ୍ୟୁ ଘଟିଛି। ମଶାବାହିତ ସଂକ୍ରମଣ ପାଇଁ ଦେଶରେ ଦେଖାଦେଉଥିବା ସ୍ୱାସ୍ଥ୍ୟ ସଙ୍କଟ ଚିନ୍ତାର କାରଣ ହୋଇଛି। ଏବେ 90ଟି ଦେଶରେ ସକ୍ରିୟ ଡେଙ୍ଗୁ ସଂକ୍ରମଣ ଦେଖିବାକୁ ମିଳିଥିବା ବେଳେ ଏ କ୍ଷେତ୍ରରେ ବାଂଲାଦେଶର ସ୍ଥିତି ଉଦ୍ବେଗଜନକ ରହିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ମଣିପୁର ହିଂସାକୁ ନେଇ ବଡ଼ ଖବର। ଉଗ୍ରବାଦୀଙ୍କୁ ସାବାଟ କରିବେ କେନ୍ଦ୍ର ସରକାର, କଡ଼ାକଡ଼ି ହେବ ରାଜ୍ୟର ସୁରକ୍ଷା ବ୍ୟବସ୍ଥା ବୋଲି ତଥ୍ୟ ରହୁଛି। ମଣିପୁରକୁ ଆୟତ୍ତ କରିବାକୁ ଶାହାଙ୍କର ଆକ୍ସନ୍ ପ୍ଲାନ୍, ପଠାଇଲେ CRPFର ଅତିରିକ୍ତ 50 କମ୍ପାନୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଦିଲ୍ଲୀ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ ସୁପ୍ରିମକୋର୍ଟ, କଟକଣା କୋହଳ ନ କରିବାକୁ ତାଗିଦ। କାହିଁକି ବିଳମ୍ବରେ ଲଗାଇଲେ କଟକଣା? ପ୍ରଦୂଷଣ ବଢ଼ୁଛି କିନ୍ତୁ ଆଖି ଖୋଲୁନି, ସାଂଘାତିକ ସ୍ଥିତିକୁ ହାଲକାରେ ନିଅନ୍ତୁନି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ଖୁବ୍ ଶୀଘ୍ର ମାଟିରେ ମିଶିପାରେ ବୈକୁଣ୍ଠ ଧାମ, ବିବାଦୀୟ ଧାମରେ ବୁଲିପାରେ ବୁଲ୍ଡୁଜର ବୋଲି ସୂଚନା ରହୁଛି। ସରକାରୀ ଜମିରେ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ ନିର୍ମାଣ ହୋଇଥିବା ଘଟଣା ସାମ୍ନାକୁ ଆସିବା ପରେ ଏକଥା ସ୍ପଷ୍ଟ ହୋଇଛି। ଆତ୍ମଘୋଷିତ ବାବା କାଶୀନାଥଙ୍କର ବୈକୁଣ୍ଠ ଧାମ ଆଶ୍ରମ ସରକାରୀ ଜମିରେ ନିର୍ମାଣ ହୋଇଥିବା ଜାଣିବାକୁ ପାଇଛି ସାଧାରଣ ପ୍ରଶାସନ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସ୍ତ୍ରୀଙ୍କ ସଉକ ପୂରଣ ପାଇଁ ବାବୁ କରିଛନ୍ତି କି ଦୁର୍ନୀତି? ଓଡ଼ିଶା ପୋଲିସ ହାଉସିଂରେ ୱେଲ୍ଫେୟାର କର୍ପୋରେସନ DGMଙ୍କ ଘରେ ପୁଳା ପୁଳା ସୁନା ଓ ଟଙ୍କା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଛାତ୍ରମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ବିଦ୍ୟାଳୟର ସମୟ ବଦଳାଇ ଦେଇଛନ୍ତି ରାଜ୍ୟ ସରକାର। ଏଥିରେ କୁହାଯାଇଛି ଯେ ସାରା ରାଜ୍ୟରେ ବିଦ୍ୟାଳୟଗୁଡ଼ିକର କାର୍ଯ୍ୟ ସମୟ ମଧ୍ୟରେ ପରିବର୍ତ୍ତନ କରାଯାଇଛି, ଯାହାକି ସରକାର ରାଜ୍ୟରେ ହାଇସ୍କୁଲର ସମୟ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବୃଦ୍ଧି କରିଥିବା ସୂଚନା ରହୁଛି। ତ ଯାହାକି ଏହି ସମୟ 25 ନଭେମ୍ବରରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ମନୋନୀତ ବିଦ୍ୟାଳୟରେ କାର୍ଯ୍ୟ ସମୟ ପରିବର୍ତ୍ତନ ହେବା ପାଇଁ ଯାଉଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଆଦିବାସୀ ଗାଁରେ 24 ସ୍କୁଲ ବନ୍ଦ, ପିଲାଙ୍କର ଭବିଷ୍ୟତ ଅନ୍ଧାର। ମାଲକାନଗିରି ଜିଲ୍ଲାର ଆଦିବାସୀ ଗାଁ ଧୀରେ ଧୀରେ ହେଉଛି ସ୍କୁଲ ଶୂନ୍ୟ। ଛାତ୍ର ଉପସ୍ଥାନ କମ୍ ଦର୍ଶାଇ ବନ୍ଦ କରାଯାଉଛି ସ୍କୁଲ, ଫଳରେ ପିଲାମାନେ ପାଠରୁ ମୁହଁ ମୋଡ଼ି ଚାଷ କାମ ନଚେତ ଗାଈ ଚରାଇବାକୁ ଯାଉଛନ୍ତି। ଅନେକ ପିଲା ଘରେ ରହି କାମରେ ବାପା ମାଆଙ୍କୁ ସାହାଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି। ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକରେ ଏହି ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଥିବା ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର ଆପଣଙ୍କୁ 100 ଟଙ୍କା ମିଳିବ, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ ଅଛି, ଡାଉନଲୋଡ଼ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।